ଆଜିର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ବିଜ୍ଞାନର ଗୋଟେ ବହୁତ ମୁଖ୍ୟ ଅଧ୍ୟାୟ ଦେଖିବା। ଅମ୍ଳ, କ୍ଷାରକ ଆଉ ଲବଣ। ଏଗୁଡ଼ିକ ବିଷୟରେ ଜାଣିବା ତ ମଜାଦାର, କିନ୍ତୁ ପରୀକ୍ଷା ପାଇଁ ବି ବହୁତ ଦରକାରୀ। ତେବେ ଆମର ଲକ୍ଷ୍ୟ ରହିବ ଏ କନସେପ୍ଟଗୁଡ଼ିକୁ ପୁରା ସରଳ ଭାବରେ ଆଉ ପର୍ଯ୍ୟାୟକ୍ରମେ ବୁଝିବା, ଯେମିତି ପରୀକ୍ଷା ପ୍ରସ୍ତୁତିରେ ସୁବିଧା ହେବ। ଠିକ୍ ଅଛି, ଚଲନ୍ତୁ ଆରମ୍ଭ କରିବା। ନିଶ୍ଚିତ ଭାବରେ। ଦେଖନ୍ତୁ, ରସାୟନ ବିଜ୍ଞାନର ଏଇଟା ଏକଦମ ମୂଳ କଥା। ଅମ୍ଳ, କ୍ଷାରକ, ଲବଣର ଗୁଣ ଜାଣିବା। ଆଉ ବିଶେଷ କରି ଏମାନଙ୍କୁ ଚିହ୍ନିବା ପାଇଁ ଯେଉଁ ସୂଚକ ବା ଇଣ୍ଡିକେଟର୍ସ ଅଛି, ଆଉ ସେମାନଙ୍କ ଶକ୍ତି ମାପିବା ପାଇଁ ପିଏଚ୍ ସ୍କେଲ୍, ଏସବୁ ଜାଣିବା ପରୀକ୍ଷା ପାଇଁ ବହୁତ ଜରୁରୀ। ଏହା ଆମକୁ ଭଲ ଭାବେ ବୁଝିବାରେ ସାହାଯ୍ୟ କରେ। ହଁ, ତେବେ ପ୍ରଥମେ ଚିହ୍ନିବା କେମିତି? ଆମେ ସ୍କୁଲରେ ପଢ଼ିଛେ ଅମ୍ଳ ଟିକେ ଖଟା ଲାଗେ, ଆଉ କ୍ଷାରକ କେମିତି ଟିକେ କାରିଆ ବା ସାବୁନ ଭଳିଆ ନା? ହଁ, ସାଧାରଣତଃ ସେମିତି। କିନ୍ତୁ ସବୁବେଳେ ଚାଖିକି ଜାଣିବା ଠିକ୍ ନୁହଁ। ବେଳେବେଳେ ବିପଦ ବି ହୋଇପାରେ। ସେଥିପାଇଁ ତ ଅଛି ସୂଚକ। ସବୁଠୁ କମନ୍ ହେଲା ଲିଟମସ୍। ହଁ, ଲିଟମସ୍, ସେଇ ନୀଳ ଆଉ ଲାଲ କାଗଜ। ମନେ ରଖିବା ବି ସହଜ। ଅମ୍ଳ କଣ କରେ? ନୀଳକୁ ଲାଲ ଆଉ କ୍ଷାରକ ଲାଲକୁ ନୀଳ। ମୁଁ ଏମିତି ମନେ ରଖିଛି, ABLR ଏସିଡ୍ ବ୍ଲୁ ଟୁ ରେଡ୍, ଆଉ BRLB ବେସ୍ ରେଡ୍ ଟୁ ବ୍ଲୁ। ବଢ଼ିଆ ଉପାୟ। ଠିକ୍। ଆଉ ଲିଟମସ୍ ଛଡ଼ା ଆମ ଚାରିପାଖେ ବି ଅନେକ ଜିନିଷ ଅଛି ଯାହା ସୂଚକ ପରି କାମ କରେ। ଯେମିତି ହଳଦୀ। ଦେଖିଥିବେ, ଧଳା ସାର୍ଟରେ ତରକାରୀ ଦାଗ ଲାଗିଲେ ସାବୁନ ଲଗେଇଲେ କେମିତି ଲାଲ ବାଦାମୀ ହେଇଯାଏ। ହଁ ହଁ, ଦେଖିଛି। ସାବୁନ ତ କ୍ଷାରୀୟ। ଏକଦମ। ପୁଣି ପାଣିରେ ଧୋଇଲେ ହଳଦିଆ ହେଇଯାଏ। ସେମିତି ଲାଲ ବନ୍ଧାକୋବିର ରସ, ହାଇଡ୍ରାଞ୍ଜିଆ, ପେଟୁନିଆ ଫୁଲର ପାଖୁଡ଼ା, ଏସବୁ ବି ପ୍ରାକୃତିକ ସୂଚକ। ଆଉ ଲ୍ୟାବ୍ରେ ଆମେ ବ୍ୟବହାର କରୁ ମିଥାଇଲ୍ ଅରେଞ୍ଜ, ଫେନଲ୍ଫଥାଲିନ୍, ଏଗୁଡ଼ିକ କୃତ୍ରିମ ସୂଚକ। ଆଚ୍ଛା, ଏ ତ ଗଲା ରଙ୍ଗ ବଦଳେଇବା କଥା। ମୁଁ ଶୁଣିଛି ଆଉ ଏକ ପ୍ରକାର ସୂଚକ ଅଛି ଯାହା ବାସ୍ନା ବଦଳାଏ। ସେମିତି କିଛି ଅଛି କି? ହଁ, ଅଛି। ସେଗୁଡ଼ିକୁ କହନ୍ତି ଘ୍ରାଣ ସୂଚକ, ମାନେ ଅଲଫ୍ୟାକ୍ଟରି ଇଣ୍ଡିକେଟର୍ସ। ଯେମିତି ପିଆଜର ବାସ୍ନା, ଭାନିଲା ଏସେନ୍ସ କିମ୍ବା ଲବଙ୍ଗ ତେଲ। ଏମାନଙ୍କର ଗୋଟେ ନିଜସ୍ୱ ବାସ୍ନା ଥାଏ, କିନ୍ତୁ କ୍ଷାରୀୟ ଜିନିଷ ସାଙ୍ଗରେ ମିଶିଲେ ଏ ବାସ୍ନା କମିଯାଏ ବା ପୁରା ଚାଲିଯାଏ। ଓହୋ। ହଁ, ଅମ୍ଳୀୟ ମାଧ୍ୟମରେ କିନ୍ତୁ ବାସ୍ନାଟା ପ୍ରାୟ ରହିଥାଏ। ଏଇଟା ମାନେ ଯେଉଁମାନେ ଦେଖିପାରନ୍ତିନି, ସେମାନଙ୍କ ପାଇଁ ବହୁତ ସୁବିଧାଜନକ। ଆଉ ଆମେ ଯେଉଁ ଲିଟମସ୍ କଥା କହୁଥିଲେ, ସେଇଟା ପ୍ରକୃତରେ ଥାଲୋଫାଇଟା ବର୍ଗର ଲାଇକେନ୍ ବୋଲି ଗୋଟେ ଉଦ୍ଭିଦରୁ ତିଆରି ହୁଏ। ବାଃ, ଏଇଟା ଭଲ କଥା। ଏବେ ଆସିବା ଟିକେ ଗଭୀରକୁ। ରାସାୟନିକ ଧର୍ମ। ଏଇଗୁଡ଼ାକ ହିଁ ପରୀକ୍ଷା ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଦେଖିବା, ଧାତୁ ସାଙ୍ଗରେ ଅମ୍ଳ ମିଶିଲେ କ'ଣ ହୁଏ। ମନେ ପକାନ୍ତୁ, ଆମେ ଯେବେ ଜିଙ୍କ ଦାନା ଉପରେ ଏସିଡ୍ ପକାଉ, ଯେମିତି H2SO4, ହଁ, ସେତେବେଳେ ଗୋଟେ ଗ୍ୟାସ୍ ବୁଦବୁଦ ହୋଇ ବାହାରେ, ଆଉ ସେ ଗ୍ୟାସ୍ ପାଖକୁ ଜଡ଼ନ୍ତା ଦିଆସିଲି କାଠି ନେଲେ ଗୋଟେ ଶବ୍ଦ ହୁଏ, ପପ୍। ହଁ, ସେଇ ପପ୍ ଶବ୍ଦ। ସେଇଟା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ର ପରିଚୟ, H2 ଗ୍ୟାସ୍। ତେଣୁ ସାଧାରଣ ନିୟମଟା ମନେ ରଖିବାକୁ ପଡ଼ିବ। ପରୀକ୍ଷା ପାଇଁ ଜରୁରୀ ଅମ୍ଳ ପ୍ଲସ୍ ଧାତୁ ଦିଏ ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ବଢ଼ିଆ। ଉଦାହରଣ, ଯେମିତି ଆପଣ କହିଲେ, ଜିଙ୍କ ସାଙ୍ଗରେ H2SO4, ZnS ପ୍ଲସ୍ H2SO4AQ ଗୋଜ୍ ZnSO4AQ ପ୍ଲସ୍ H2G। ଏଠି ଜିଙ୍କ, ଯାହା ଗୋଟେ ଧାତୁ, ସେ ଏସିଡ୍ରୁ ହାଇଡ୍ରୋଜେନକୁ ବାହାର କରିଦେଉଛି, ବିସ୍ଥାପିତ କରୁଛି। ତାହେଲେ ସବୁ ଧାତୁ ଏମିତି କରନ୍ତେ? ନା, ସବୁ ନୁହେଁ। ଯେଉଁ ଧାତୁମାନେ ଟିକେ ବେଶୀ ସକ୍ରିୟ, ସେଇମାନେ ହିଁ ଅମ୍ଳରୁ ହାଇଡ୍ରୋଜେନ ବାହାର କରିପାରନ୍ତି। ଆଚ୍ଛା, ଆଉ କ୍ଷାରକ କ'ଣ ଧାତୁ ସହ ପ୍ରତିକ୍ରିୟା କରନ୍ତି? କିଛି କ୍ଷାରକ, ଯେମିତି ସୋଡିୟମ ହାଇଡ୍ରୋକ୍ସାଇଡ୍ NaOH, ସେମାନେ ବି କିଛି ଧାତୁ ସାଙ୍ଗରେ, ମାନେ ଜିଙ୍କ କିମ୍ବା ଆଲୁମିନିୟମ ଭଳି ଧାତୁ ସାଙ୍ଗରେ ମିଶିଲେ H2 ଗ୍ୟାସ୍ ଦିଅନ୍ତି। ଯେମିତି NaOH ଆଉ Zn ମିଶିଲେ ଟିକେ ଗରମ କଲେ ତିଆରି ହୁଏ ସୋଡିୟମ ଜିଙ୍କେଟ୍, Na2ZnO2 ଆଉ H2। ସମୀକରଣଟା ହେଲା 2NaOHAQ ପ୍ଲସ୍ ZnS, Na2ZnO2AQ ପ୍ଲସ୍ H2G। କିନ୍ତୁ ମନେ ରଖିବେ, ଏ ପ୍ରତିକ୍ରିୟା ସବୁ ଧାତୁ ବା ସବୁ କ୍ଷାରକ ଦେଖାନ୍ତେନି। ବୁଝିଲି। ଏବେ ଆସିବା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟାକୁ, ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ଅମ୍ଳର ପ୍ରତିକ୍ରିୟା। ଯେମିତି ସୋଡିୟମ କାର୍ବୋନେଟ୍ Na2CO3 କିମ୍ବା ଆମ ଖାଇବା ସୋଡା, ମାନେ ସୋଡିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ NaHCO3, ଏମାନଙ୍କ ସହ ଆସିଡ୍ ମିଶିଲେ କ'ଣ ହୁଏ? ଏ କ୍ଷେତ୍ରରେ ବି ଗ୍ୟାସ୍ ବାହାରେ, କିନ୍ତୁ ଜୋରରେ ବୁଦବୁଦ ହୋଇ ବାହାରେ, ତାକୁ ଏଫରଭେସନ୍ସ କହନ୍ତି। ଆଉ ଏ ଗ୍ୟାସ୍ଟା ହେଉଛି କାର୍ବନ ଡାଇଅକ୍ସାଇଡ୍ CO2।
CO2 ଏହାକୁ ଚିହ୍ନିବା କେମିତି? ସବୁଠୁ ସହଜ ପରୀକ୍ଷା ହେଲା ଚୂନପାଣି ପରୀକ୍ଷା। ଏ ଗ୍ୟାସ୍କୁ ଯଦି ଚୂନପାଣି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ର ଦ୍ରବଣ ଭିତରେ ପଠାଇବା, ସେ ପାଣିଟା ଦୁଧିଆ ହେଇଯିବ। ତେଣୁ ସାଧାରଣ ପ୍ରତିକ୍ରିୟା ହେଲା ଧାତବ କାର୍ବୋନେଟ୍ କିମ୍ବା ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ଲସ୍ ଅମ୍ଳ ପ୍ଲସ୍ ଲବଣ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ଜଳ। ଉଦାହରଣ ସହ କହିଲେ? ହଁ, ଯେମିତି Na2CO3 ପ୍ଲସ୍ 2HCl ଦେବ 2NaCl ପ୍ଲସ୍ H2O ପ୍ଲସ୍ CO2, ଆଉ NaHCO3 ପ୍ଲସ୍ HCl ଦେବ NaCl ପ୍ଲସ୍ H2O ପ୍ଲସ୍ CO2। ଏ ଦୁଇଟା ସମୀକରଣ ପରୀକ୍ଷା ପାଇଁ ମନେ ରଖିବା ନିହାତି ଦରକାର। ଆଚ୍ଛା, ଚୂନ ପାଣିଟା ଦୁଧିଆ କାହିଁକି ହେଲା? କାରଣ CO2 ଯାଇକି ଚୂନପାଣି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସାଙ୍ଗରେ ମିଶିଲା ଆଉ ତିଆରି କଲା କ୍ୟାଲସିୟମ୍ କାର୍ବୋନେଟ୍ CaCO3। ଏଇ CaCO3 ପାଣିରେ ମିଶେନି ଗୋଟେ ଧଳା ଅବକ୍ଷେପ ପ୍ରେସିପିଟେଟ୍ ଭଳି ରହେ, ସେଥିପାଇଁ ଦୁଧିଆ ଦେଖାଏ। ପ୍ରତିକ୍ରିୟାଟା ହେଲା CaOH2aq ପ୍ଲସ୍ CO2g CaCO3s ପ୍ଲସ୍ H2OL। ହଁ। ଆଉ ଗୋଟେ ମଜା କଥା, ଯଦି ଆହୁରି ବେଶୀ CO2 ପଠେଇବା ସେଇ ଦୁଧିଆ ପାଣି ଭିତରକୁ, ତାହେଲେ ସେ ପୁଣି ସଫା ହେଇଯିବ। କାରଣ ସେହି ଅଦ୍ରବଣୀୟ CaCO3 ବେଶୀ CO2 ଆଉ ପାଣି ପାଇଲେ ଦ୍ରବଣୀୟ କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ CaCO3(2aq) ବଦଳିଯାଏ। ବାଃ, ଏ ତ ବଢ଼ିଆ କଥା। ଆମ ଚୂନ ପଥର, ଚକ୍, ମାର୍ବଲ ଏସବୁ କ'ଣ CaCO3? ଏକଦମ୍। ସେ ସବୁ ହେଉଛି CaCO3ର ଅଲଗା ଅଲଗା ରୂପ। ଓକେ, ଏବେ ଆସିବା ସବୁଠୁ ବୋଧେ ଜଣାଶୁଣା ପ୍ରତିକ୍ରିୟାକୁ। ଅମ୍ଳ ଆଉ କ୍ଷାରକ ଭିତରେ ଏହାକୁ ପ୍ରଶମନୀକରଣ କହନ୍ତି ନା? ନ୍ୟୁଟ୍ରାଲାଇଜେସନ୍। ହଁ, ପ୍ରଶମନୀକରଣ ମାନେ ଅମ୍ଳ ଆଉ କ୍ଷାରକ ମିଶିଲେ ପରସ୍ପରର ଗୁଣକୁ ନଷ୍ଟ କରିଦିଅନ୍ତି, କାଟିଦିଅନ୍ତି ଆଉ ତିଆରି କରନ୍ତି ଲବଣ ଆଉ ଜଳ। ଏଇଟା ପରୀକ୍ଷାରେ ଦେଖେଇବା ବି ସହଜ। ଯଦି ଆମେ NaOH କ୍ଷାରକ ଦ୍ରବଣରେ ଫିନୋଲଫ୍ୟାଥାଲିନ୍ ପକେଇବା, ରଙ୍ଗ ଗୋଲାପୀ ହେବ। ହଁ, କ୍ଷାରକରେ ଫିନୋଲଫ୍ୟାଥିଲିନ୍ ଗୋଲାପୀ ହୁଏ। ଠିକ୍। ଏବେ ସେଥିରେ ଧୀରେ ଧୀରେ HCl ଅମ୍ଳ ମିଶେଇବା। ଠିକ୍ ଯେତେବେଳେ ସବୁ NaOH ନ୍ୟୁଟ୍ରାଲାଇଜ୍ ହେଇଯିବ, ଗୋଲାପୀ ରଙ୍ଗଟା ପୁରା ଗାୟବ ହେଇଯିବ। ଦ୍ରବଣ ପାଣି ପରି ରଙ୍ଗହୀନ ହେଇଯିବ। ତ ସାଧାରଣ ସମୀକରଣ ହେଲା ଅମ୍ଳ ପ୍ଲସ୍ କ୍ଷାରକ ଲବଣ ପ୍ଲସ୍ ଜଳ, ଯେମିତି HCl ପ୍ଲସ୍ NaOH ସମାନ NaCl ପ୍ଲସ୍ H2O। ବାସ୍, ଏଇଟା ହେଲା ପ୍ରଶମନୀକରଣ। ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାର କିଛି ଆମ ଦୈନନ୍ଦିନ ଜୀବନରେ ଉଦାହରଣ ଅଛି? ଆରେ ନିଶ୍ଚୟ। ଆମ ପେଟରେ ଯେବେ ବେଶୀ ଆସିଡ୍ ହେଇଯାଏ, ଯାହାକୁ ଆମେ ଆସିଡିଟି କହୁଛେ, ହଁ ସେତେବେଳେ ଆମେ ଏଣ୍ଟାସିଡ୍ ଖାଉଛେ। ହଁ, ଆଣ୍ଟାସିଡ୍ ଯେମିତି ମିଲ୍କ ଅଫ୍ ମ୍ୟାଗ୍ନେସିଆ, MgOH2 ଗୁଡ଼ାକ ହେଉଛି ମୃଦୁ କ୍ଷାରକ। ସେମାନେ ପେଟର ବଳକା ଆସିଡ୍କୁ ପ୍ରଶମିତ କରିଦିଅନ୍ତି। ଆରାମ ଲାଗେ। ଏଇଟା ପ୍ରଶମନୀକରଣର ଉଦାହରଣ। ଭଲ ବୁଝାପଡ଼ିଲା। ଏବେ ଆସିବା ଧାତବ ଅକ୍ସାଇଡ୍ କଥାକୁ। ସେଗୁଡ଼ିକୁ ଅମ୍ଳ ସହ କେମିତି ମିଶନ୍ତି? ଯେମିତି କପର ଅକ୍ସାଇଡ୍ COU, ସେ କଳା ରଙ୍ଗର ପାଉଡର। ଧାତବ ଅକ୍ସାଇଡ୍ଗୁଡ଼ିକ ମୋଟାମୋଟି ଭାବେ କ୍ଷାରୀୟ ପ୍ରକୃତିର। ବେସିକ୍ ଅକ୍ସାଇଡ୍ସ। ତେଣୁ ସେମାନେ ଅମ୍ଳ ସାଙ୍ଗରେ ମିଶିଲେ ସେଇ ଲବଣ ଆଉ ଜଳ ହିଁ ଦେବେ, ଯେମିତି କ୍ଷାରକମାନେ ଦିଅନ୍ତି। ଓହୋ, ସେମିତି। ହଁ, ଯଦି ଆମେ ସେଇ କଳା COUକୁ ଲଘୁ HClରେ ମିଶେଇବା, ଦେଖିବା COUଟା ଧୀରେ ଧୀରେ ମିଳେଇଯିବ ଆଉ ଦ୍ରବଣର ରଙ୍ଗ ନୀଳ ସବୁଜ ହୋଇଯିବ। ଏଇ ନୀଳ ସବୁଜ ରଙ୍ଗଟା ହେଉଛି କପର-2 କ୍ଲୋରାଇଡ୍ ତିଆରି ହେବା ଯୋଗୁଁ, ଯାହାକି ଏକ ଲବଣ। ତ ପ୍ରତିକ୍ରିୟା ହେଲା COUS ପ୍ଲସ୍ 2HClAq ଇଜ୍ ଇକ୍ୱାଲ୍ ଟୁ CuCl2aq ପ୍ଲସ୍ H2OL। ମନେ ରହିଲା, ଧାତବ ଅକ୍ସାଇଡ୍ ପ୍ଲସ୍ ଅମ୍ଳ ଇଜ୍ ଇକ୍ୱାଲ୍ ଟୁ ଲବଣ ପ୍ଲସ୍ ଜଳ। ଆଚ୍ଛା, ଯଦି ଧାତବ ଅକ୍ସାଇଡ୍ କ୍ଷାରୀୟ, ତାହେଲେ ଅଧାତବ ଅକ୍ସାଇଡ୍ ଯେମିତି CO2, କାର୍ବନ ତ ଅଧାତୁ, ତବେ CO2 କ'ଣ? ଏକଦମ ଠିକ୍ ପ୍ରଶ୍ନ। ଅଧାତବ ଅକ୍ସାଇଡ୍ଗୁଡ଼ିକ ହେଉଛନ୍ତି ଅମ୍ଳୀୟ, ଏସିଡିକ୍ ଅକ୍ସାଇଡ୍। ଆମେ ଆଗରୁ ଦେଖିଲେ ନା, CO2 କେମିତି ଚୂନପାଣି CaOH2 ଗୋଟେ କ୍ଷାରକ ସାଙ୍ଗରେ ମିଶି ଲବଣ CaCO3 ଆଉ ଜଳ ଦଉଛି। ହଁ, ସେଇଟା ତ ଅମ୍ଳ କ୍ଷାରକ ପ୍ରତିକ୍ରିୟା ଭଳିଆ ହେଲା। ହଁ, ତେଣୁ ମୋଟାମୋଟି ମନେ ରଖିବା ପାଇଁ ଧାତବ ଅକ୍ସାଇଡ୍ ହେଲା କ୍ଷାରୀୟ ଆଉ ଅଧାତବ ଅକ୍ସାଇଡ୍ ହେଲା ଅମ୍ଳୀୟ। ଏଇ ପଏଣ୍ଟଟା ପରୀକ୍ଷାରେ ବହୁତ ଥର ଆସେ। ଗୋଟେ କଥା ମୋ ମନରେ ଆସୁଛି, ସବୁ ଅମ୍ଳ କାହିଁକି ଏକା ଭଳିଆ ଗୁଣ ଦେଖାନ୍ତି? ଯେମିତି ସମସ୍ତେ ଧାତୁ ସହ ମିଶି H2 ଦିଅନ୍ତି, ସେମିତି କ୍ଷାରକମାନଙ୍କ ଭିତରେ କ'ଣ ସମାନତା? ବହୁତ ଭଲ ପ୍ରଶ୍ନ ପଚାରିଲେ। ଅମ୍ଳମାନଙ୍କ ଭିତରେ ଯୋଉ ସମାନତା ଅଛି, ସେଇଟା ହେଲା ସେମାନେ ସମସ୍ତେ ପାଣିରେ ମିଶିଲେ ହାଇଡ୍ରୋଜେନ୍ ଆୟନ୍ H+ ଦିଅନ୍ତି।
এই H+ ଆୟନ ହିଁ ସବୁ ଅମ୍ଳୀୟ ଗୁଣ ପାଇଁ ଦାୟୀ। ପ୍ରକୃତରେ H+ ଏକା ରହେନି, ପାଣି H2O ସାଙ୍ଗରେ ମିଶି H3O+ ହାଇଡ୍ରୋନିୟମ ଆୟନ ହୋଇ ରହେ। ଓ ମାନେ H+ ବା H3O+ ଦେଲେ ସେ ଅମ୍ଳ। ହଁ, ଏଥିପାଇଁ ତ HCl, H2SO4 ର ଜଳୀୟ ଦ୍ରବଣ ବିଦ୍ୟୁତ୍ ନେଇପାରେ, କାରଣ ସେଥିରେ ମୁକ୍ତ ଆୟନ H3O+ ଆଉ Cl- ବା SO4 ଥାଏ। କିନ୍ତୁ ଗ୍ଲୁକୋଜ୍ ବା ଆଲକୋହଲର ଦ୍ରବଣ ବିଦ୍ୟୁତ୍ ନିଏନି। ସେମାନଙ୍କ ଅଣୁରେ H ଥିଲେ ବି ସେମାନେ H+ ଦିଅନ୍ତିନି ପାଣିରେ। ଆଉ କ୍ଷାରକମାନେ? ସେମିତି କ୍ଷାରକମାନେ ପାଣିରେ ମିଶିଲେ ହାଇଡ୍ରକ୍ସାଇଡ୍ ଆୟନ OH- ଦିଅନ୍ତି। ଏଇ OH- ଆୟନ ଯୋଗୁଁ ସେମାନେ କ୍ଷାରକୀୟ ଗୁଣ ଦେଖାନ୍ତି। ତେଣୁ କ୍ଷାରକ ଦ୍ରବଣ ବି ବିଦ୍ୟୁତ୍ ପରିବହନ କରେ। ଯୋଉ କ୍ଷାରକ ପାଣିରେ ଭଲ ଭାବରେ ମିଶିଯାଏ ତାକୁ କ୍ଷାର ବା ଆଲକଲି କୁହନ୍ତି, ଯେମିତି NaOH, KOH। ମାନେ ସବୁ କ୍ଷାରକ ଆଲକାଲି ନୁହନ୍ତି? ନା, କାରଣ ସବୁ କ୍ଷାରକ ପାଣିରେ ମିଶନ୍ତିନି। କିନ୍ତୁ ଯିଏ ବି ଆଲକଲି ସେ ନିଶ୍ଚୟ ଗୋଟେ କ୍ଷାରକ। ଆଚ୍ଛା, ଗୋଟେ ପରୀକ୍ଷା ଅଛି ବହିରେ, ଶୁଖିଲା HCl ଗ୍ୟାସ୍ କୁଆଡ଼େ ଶୁଖିଲା ଲିଟମସର ରଙ୍ଗ ବଦଳାଏନି, କିନ୍ତୁ ଓଦା ଲିଟମସକୁ ଲାଲ କରିଦିଏ। ଏମିତି କାହିଁକି? ଏଠୁ ହିଁ ପ୍ରମାଣ ମିଳୁଛି ଯେ ଅମ୍ଳୀୟ ଗୁଣ ପାଇଁ ପାଣି ଦରକାର, ଜଳୀୟ ମାଧ୍ୟମ ଦରକାର। କାରଣ ପାଣି ଥିଲେ ଯାଇ HCl ଭାଙ୍ଗିକି H+ କିମ୍ବା H3O+ ଆୟନ ଦେବ। ଶୁଖିଲା ଥିଲେ ସେ ଆୟନ ତିଆରି ହବନି। ବୁଝିଲି। ସେମିତି କ୍ଷାରକ ପାଇଁ ବି ଜଳୀୟ ମାଧ୍ୟମରେ OH- ଦରକାର। ଏକଦମ। ଆଉ ଏଇଠି ଆଉ ଗୋଟେ ଜରୁରୀ କଥା ଆସୁଛି, ଲଘୁକରଣ, ଡାଇଲ୍ୟୁସନ୍। ଗାଢ଼ା ଏସିଡ୍ କିମ୍ବା ଗାଢ଼ା କ୍ଷାରକକୁ ପାଣିରେ ମିଶେଇବା ବେଳେ ବହୁତ ଗରମ ବାହାରେ। ତାପ ଉତ୍ପାଦୀ ପ୍ରକ୍ରିୟା। ସେଥିପାଇଁ ସବୁବେଳେ ସାବଧାନ ରହିବା ଦରକାର। ନିୟମ ହେଲା, ଧୀରେ ଧୀରେ ଏସିଡ୍ ବା କ୍ଷାରକକୁ ପାଣିରେ ମିଶେଇବେ ଆଉ ଘାଣ୍ଟୁଥିବେ। ପାଣିକୁ ଏସିଡ୍ରେ ମିଶେଇବେନି? କେବେ ବି ନୁହେଁ। ହଠାତ୍ ବହୁତ ଗରମ ହେଇ ମିଶ୍ରଣ ଛିଟିକି ପଡ଼ିପାରେ, ପାତ୍ର ବି ଫାଟିଯାଇପାରେ। ବହୁତ ବିପଦ। ଏଇ ମିଶେଇବା ପ୍ରକ୍ରିୟାରେ H3O+ ବା OH- ଆୟନର ଗାଢ଼ତା କମିଯାଏ, ତାକୁ ହିଁ ଲଘୁକରଣ କହନ୍ତି। ଠିକ୍ ଅଛି। ଏବେ ଆସିବା ଏସିଡ୍ ଓ ବେସ୍ର ଶକ୍ତି କଥାକୁ। କିଛି ଏସିଡ୍କୁ ସବଳ କହନ୍ତି, କିଛିକୁ ଦୁର୍ବଳ କହନ୍ତି। ଏହାର ମାନେ କ'ଣ? ମାନେ ହେଲା, ସେମାନେ ପାଣିରେ କେତେ ପରିମାଣରେ ଭାଙ୍ଗିକି H+ ଅମ୍ଳ ପାଇଁ ବା OH- କ୍ଷାରକ ପାଇଁ ଆୟନ ଦେଉଛନ୍ତି। ଯେଉଁ ଅମ୍ଳ ପ୍ରାୟ ପୂରାପୂରି ଭାଙ୍ଗିଯାଇ ବହୁତ H+ ଦିଏ, ସେ ହେଲା ସବଳ ଅମ୍ଳ, ଯେମିତି HCl, H2SO4। ଆଉ ଯିଏ ଅଳ୍ପ ଭାଙ୍ଗେ, କମ୍ H+ ଦିଏ, ସେ ହେଲା ଦୁର୍ବଳ ଅମ୍ଳ, ଯେମିତି ଆମ ଭିନେଗାରରେ ଥିବା ଏସିଟିକ୍ ଏସିଡ୍ CH3COOH। ସେମିତି ସବଳ ଆଉ ଦୁର୍ବଳ କ୍ଷାରକ ବି ଥିବେ? ନିଶ୍ଚୟ। NaOH ହେଲା ସବଳ କ୍ଷାରକ, ବହୁତ OH ଦିଏ। ଆଉ ଆମୋନିୟମ ହାଇଡ୍ରକ୍ସାଇଡ୍ NH4OH ହେଲା ଦୁର୍ବଳ କ୍ଷାରକ, କମ୍ OH ଦିଏ। ଆଉ ଏଇ ଶକ୍ତିକୁ ମାପିବା ପାଇଁ ଗୋଟେ ସ୍କେଲ୍ ଅଛି, pH ସ୍କେଲ୍। ହଁ, pH ସ୍କେଲ୍। ଏଇଟା ବିଷୟରେ ଟିକେ ଭଲରେ ବୁଝାନ୍ତୁ, ପରୀକ୍ଷା ପାଇଁ ବି ଜରୁରୀ। pH ସ୍କେଲଟା ଗୋଟେ ମାପକାଠି। 0ରୁ 14 ଯାଏ। ଏଇଟା କୁହେ ଗୋଟେ ଦ୍ରବଣ କେତେ ଅମ୍ଳୀୟ ବା କେତେ କ୍ଷାରୀୟ। ଠିକ୍ ମଝିରେ pH 7 ହେଲା ପ୍ରଶମିତ, ନ୍ୟୁଟ୍ରାଲ, ଯେମିତି ବିଶୁଦ୍ଧ ପାଣି। 7ରୁ କମ୍ ହେଲେ ଅମ୍ଳୀୟ, ଆଉ ଯେତେ କମ୍ ହବ 0 ପାଖକୁ ସେତେ ବେଶୀ ଅମ୍ଳୀୟ। ଆଉ 7ରୁ ବେଶୀ ହେଲେ? 7ରୁ ବେଶୀ ହେଲେ କ୍ଷାରୀୟ, ବେସିକ୍। ଆଉ ଯେତେ ବେଶୀ ହବ 14 ପାଖକୁ, ସେତେ ବେଶୀ କ୍ଷାରୀୟ। ଆଉ pH ମାପିବା ପାଇଁ ଗୋଟେ ସ୍ପେଶାଲ ସୂଚକ ଅଛି, ସାର୍ବଜନୀନ ସୂଚକ, ୟୁନିଭର୍ସାଲ ଇଣ୍ଡିକେଟର। ସେଇଟା ଅଲଗା ଅଲଗା pHରେ ଅଲଗା ଅଲଗା ରଙ୍ଗ ଦେଖାଏ। ଉଦାହରଣ କିଛି? ଆମ ପେଟରେ ଏସିଡ୍? ହଁ, ଆମ ପାକସ୍ଥଳୀ ରସର pH ପ୍ରାୟ 1.2। ଭାବନ୍ତୁ କେତେ ସବଳ ଅମ୍ଳ। ଲେମ୍ବୁ ରସର pH 2.2 ପାଖାପାଖି। ଆମ ରକ୍ତର pH 7.4 ପାଖାପାଖି, ମାନେ ଟିକେ କ୍ଷାରୀୟ। ଆଉ ସବଳ କ୍ଷାରକ NaOHର ଦ୍ରବଣର pH 14 ବି ହେଇପାରେ। ଆଚ୍ଛା, ଆମ ଦୈନନ୍ଦିନ ଜୀବନରେ ଏ pHର କିଛି ଗୁରୁତ୍ୱ ଅଛି? ବହୁତ ଗୁରୁତ୍ୱ ଅଛି। ଆମ ନିଜ ଶରୀର ହିଁ ଗୋଟେ ନିର୍ଦ୍ଦିଷ୍ଟ pH ରେଞ୍ଜରେ ପ୍ରାୟ 7.0ରୁ 7.8 ଠିକ୍ଠାକ୍ କାମ କରେ। ବର୍ଷା ପାଣିର pH ଯଦି 5.6ରୁ କମ୍ ହେଇଗଲା, ତାକୁ କହନ୍ତି ଅମ୍ଳବର୍ଷା, ଆସିଡ୍ ରେନ୍। ସେଟା ନଈ, ପୋଖରୀ ପାଣିକୁ ଅମ୍ଳୀୟ କରିଦିଏ। ମାଛମାନଙ୍କ ପାଇଁ ବହୁତ କ୍ଷତିକାରକ। ଚାଷବାସରେ? ହଁ, ଚାଷ ପାଇଁ ବି ମାଟିର pH ଠିକ୍ ରହିବା ଦରକାର। କୋଉ ଫସଲ ପାଇଁ କେତେ pH ଦରକାର ସେଟା ଜାଣିବାକୁ ପଡ଼େ।
ନହେଲେ ଫସଲ ଭଲ ହୁଏନି। ଆଉ ଆମ ପାଚନ ତନ୍ତ୍ର କଥା ତ କହିଲେ, ପେଟରେ HCl ଥାଏ, ବେଶୀ ହେଲେ ଆସିଡିଟି, ସେଥିପାଇଁ କ୍ଷାରକୀୟ ଆଣ୍ଟାସିଡ୍। ଆଉ ଦାନ୍ତ କଥା କ'ଣ? ଶୁଣିଛି ଦାନ୍ତ କ୍ଷୟ ହେବାରେ ବି ପିଏଚ୍ର ହାତ ଅଛି। ଏକଦମ ସତ୍। ଆମ ପାଟି ଭିତର ପିଏଚ୍ ଯଦି 5.5ରୁ ତଳକୁ ଖସିଯାଏ, ତାହେଲେ ଆମ ଦାନ୍ତର ଯୋଉ ବାହାର କଠିନ ଅଂଶ ଏନାମେଲ୍, ସେଟା ଧୀରେ ଧୀରେ କ୍ଷୟ ହେବାକୁ ଲାଗେ। କାରଣ ଆମେ ଖାଇସାରିଲା ପରେ ପାଟିରେ ଥିବା ବ୍ୟାକ୍ଟେରିଆ ଚିନି ଜାତୀୟ ଖାଦ୍ୟକୁ ଭାଙ୍ଗିକି ଏସିଡ୍ ତିଆରି କରନ୍ତି। ସେଟା ପିଏଚ୍ କମେଇ ଦିଏ। ତାହେଲେ ଏଥିରୁ ବଞ୍ଚିବା ପାଇଁ ଖାଇସାରି ଭଲ କରି ପାଟି ଧୋଇବା ଆଉ କ୍ଷାରୀୟ ଗୁଣ ଥିବା ଟୁଥପେଷ୍ଟ ବ୍ୟବହାର କରିବା। ସେ ଟୁଥପେଷ୍ଟ ବଡ଼କା ଏସିଡ୍କୁ ନ୍ୟୁଟ୍ରାଲାଇଜ୍ କରିଦିଏ। ଆଉ ଗୋଟେ କଥା, ମହୁମାଛି କାମୁଡ଼ିଲେ ଯୋଉ ଜଳାପଡ଼ା ହୁଏ, ସେଟା ତା ଲାଳରେ ଥିବା ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍ ଯୋଗୁଁ। ସେଠି ବେକିଂ ସୋଡ଼ା ଲଗେଇଲେ ଆରାମ ଲାଗେ, କାରଣ ସେଟା କ୍ଷାରକ। ବିଛୁଆତି ପତ୍ରରେ ବି କ'ଣ ସେହି ଏସିଡ୍ ଥାଏ? ହଁ, ବିଛୁଆତି ପତ୍ରର କଣ୍ଟାରେ ବି ସେହି ମିଥାନୋଇକ୍ ଏସିଡ୍ ଖାଏ। ବାଃ, ବହୁତ କାମର କଥା। ଏବେ ଟିକେ ଲବଣ ବିଷୟରେ କଥା ହେବା। ଲବଣ ମାନେ ତ ଆମେ ସାଧାରଣତଃ ଖାଇବା ଲୁଣ NaClକୁ ବୁଝୁ, କିନ୍ତୁ ଆହୁରି ବହୁତ ପ୍ରକାର ଲବଣ ଅଛି ନା? ହଁ, ଅମ୍ଳ ଆଉ କ୍ଷାରକ ମିଶିଲେ ତ ଲବଣ ହୁଏ, ତେଣୁ ବହୁତ ପ୍ରକାର ଲବଣ ଅଛି। ଏମାନଙ୍କୁ ଗୋଟେ ଗୋଟେ ପରିବାର ଭଳି ବି ଭାବିପାରିବା। ଯେମିତି NaCl ଆଉ Na2SO4, ଏ ଦୁଇଟା ହେଲେ ସୋଡିୟମ ଲବଣ ପରିବାରର, କାରଣ ଦୁଇଟା ଯାକରେ ଧନାତ୍ମକ ଆୟନ ହେଲା ସୋଡିୟମ Na+। ସେମିତି NaCl ଆଉ KCl ହେଲେ କ୍ଲୋରାଇଡ୍ ଲବଣ ପରିବାରର, କାରଣ ଦୁଇଟା ଯାକରେ ଋଣାତ୍ମକ ଆୟନ ହେଲା କ୍ଲୋରାଇଡ୍ Cl-। ଆଚ୍ଛା, ଆଉ ଲବଣର ଦ୍ରବଣ ମାନେ ଲୁଣ ପାଣି ଭଳି, ସେଟା କ'ଣ ସବୁବେଳେ ପ୍ରଶମିତ ଥାଏ, ମାନେ pH 7? ନା, ସବୁବେଳେ ନୁହେଁ। ସେଟା ନିର୍ଭର କରେ ଲବଣଟା କୋଉ ଭଳିଆ ଆସିଡ୍ ଆଉ କୋଉ ଭଳିଆ ବେସ୍ରୁ ତିଆରି ହେଇଛି। ଏଇଟା ଭଲ କରି ମନେ ରଖିବ। ଯଦି ସବଳ ଅମ୍ଳ ଆଉ ସବଳ କ୍ଷାରକରୁ ଲବଣ ତିଆରି ହେଇଛି, ଯେମିତି NaCl, HCl+NaOH, ତାହେଲେ ତାର ପାଣି ଦ୍ରବଣ ପ୍ରଶମିତ ହେବ, pH 7। ଓକେ। ଯଦି ସବଳ ଅମ୍ଳ ଆଉ ଦୁର୍ବଳ କ୍ଷାରକରୁ ତିଆରି, ଯେମିତି ଆମୋନିୟମ କ୍ଲୋରାଇଡ୍ NH4Cl, HCl+NH4OH, ତାହେଲେ ତାର ଦ୍ରବଣ ଅମ୍ଳୀୟ ହେବ, pH 7। ଆଉ ଯଦି ଦୁର୍ବଳ ଅମ୍ଳ ଆଉ ସବଳ କ୍ଷାରକରୁ? ଯେମିତି ସୋଡିୟମ ଆସିଟେଟ୍ CH3COONA, CH3COOH+NaOH, ତାହେଲେ ତାର ଦ୍ରବଣ କ୍ଷାରୀୟ ହେବ, pH 7। ଏହାକୁ ଲବଣର ଜଳ ବିଶ୍ଳେଷଣ କୁହନ୍ତି। ଏ କନସେପ୍ଟଟା ବି ପରୀକ୍ଷାରେ ଆସିପାରେ। ବୁଝିଲି। ଏବେ ଆସିବା ଆମ ସାଧାରଣ ଲୁଣ NaCl କଥାକୁ। ଏଇଟା କେବଳ ଖାଇବା ଛଡ଼ା ଆଉ କ'ଣ କାମରେ ଲାଗେ? ସାଧାରଣ ଲୁଣ, ଯାହା ଆମେ ସମୁଦ୍ର ପାଣିରୁ ପାଉ କିମ୍ବା ଖଣିଜ ଲବଣ ରକ୍ ସଲ୍ଟ ଭାବେ ମିଳେ, ସେଟା ଗୋଟେ ବହୁତ ବଡ଼ କଞ୍ଚାମାଲ। ଏଥିରୁ ଅନେକ ଜରୁରୀ କେମିକାଲ୍ସ ତିଆରି ହୁଏ। ଚାଲନ୍ତୁ ଦେଖିବା କିଛି ମୁଖ୍ୟ ଜିନିଷ। ପ୍ରଥମେ ହେଲା ସୋଡିୟମ ହାଇଡ୍ରୋକ୍ସାଇଡ୍ NaOH, ଯାହାକୁ କାଷ୍ଟିକ୍ ସୋଡା ବି କହନ୍ତି। ହଁ, NaOH। ସେଟା କେମିତି ତିଆରି ହୁଏ NaClରୁ? NaClର ଗାଢ଼ ପାଣି ଦ୍ରବଣ, ଯାହାକୁ ବ୍ରାଇନ୍ କହନ୍ତି, ସେଥିରେ ବିଜୁଳି ପାସ୍ କଲେ ଏକା ସାଙ୍ଗରେ ତିନିଟା ଜିନିଷ ମିଳେ: NaOH, କ୍ଲୋରିନ୍ ଗ୍ୟାସ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ଏହି ପ୍ରଣାଳୀକୁ କ୍ଲୋର ଆଲକାଲି ପ୍ରଣାଳୀ କହନ୍ତି। ସମୀକରଣ 2NaClAq + 2H2OL ବିଦ୍ୟୁତ୍ 2NaOHAq + Cl2G + H2G। ଆଉ ଏ ତିନିଟା ଯାକ କାମରେ ଆସନ୍ତି? ବହୁତ କାମରେ। ସାବୁନ, କାଗଜ, ଲୁଗାପଟା ଶିଳ୍ପ, ପାଣି ସଫା କରିବା, PVC ତିଆରି, ବହୁତ କିଛିରେ ଏ NaOH, Cl2 ଆଉ H2 ଦରକାର ହୁଏ। ଦ୍ୱିତୀୟରେ, ବିରଞ୍ଜନ ପାଉଡର, ବ୍ଲିଚିଂ ପାଉଡର, ସେଇଟା କ'ଣ? ତାର ସଂକେତ ହେଲା CaOCl2। ଏଇ କ୍ଲୋର ଆଲକାଲି ପ୍ରଣାଳୀରୁ ଯୋଉ Cl2 ଗ୍ୟାସ୍ ମିଳିଲା, ସେଟାକୁ ଶୁଖିଲା ଶମିତ ଚୂନ CaOH2 ଉପରେ ପଠାଇଲେ ବ୍ଲିଚିଂ ପାଉଡର ମିଳେ। CaOH2S + Cl2G = CaOCl2S + H2OL। ଏହାର କାମ କ'ଣ? ମୁଖ୍ୟ କାମ ତ ନାଁରୁ ଜଣାପଡ଼ୁଛି, ବିରଞ୍ଜନ କରିବା, ମାନେ ରଙ୍ଗ ଉଡ଼େଇବା, ଲୁଗାପଟା, କାଗଜମଣ୍ଡ ଇତ୍ୟାଦିକୁ ସଫା କରିବା। ଆହୁରି ମଧ୍ୟ ଏହା ପିଇବା ପାଣିକୁ ଜୀବାଣୁମୁକ୍ତ କରେ ଆଉ ଜାରକ, ଅକ୍ସିଡାଇଜିଂ ଏଜେଣ୍ଟ ଭାବେ ବି କାମ କରେ। ଆଚ୍ଛା, ତାପରେ ଆସିଲା ଖାଇବା ସୋଡା, ବେକିଂ ସୋଡା। ହଁ, ଖାଇବା ସୋଡା। ରାସାୟନିକ ନାଁ ହେଲା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ NaHCO3। ଏଇଟା ତିଆରି ହୁଏ NaCl, ପାଣି, CO2
ଆଉ ଆମୋନିଆ NH3 ରୁ ପ୍ରତିକ୍ରିୟା NaCl ପ୍ଲସ୍ H2O ପ୍ଲସ୍ CO2 ପ୍ଲସ୍ NH3 ଇଜ୍ ଇକ୍ୱାଲ୍ସ ଟୁ NH4Cl ପ୍ଲସ୍ NaHCO3। ଆଉ ଏହାର ବ୍ୟବହାର ବହୁତ ରୋଷେଇରେ ପକୁଡ଼ି ଫୁଲାଇବା ପାଇଁ ବେକିଂ ପାଉଡର ତିଆରିରେ ବେକିଂ ପାଉଡର ହେଲା NaHCO3 ଆଉ ଟାର୍ଟାରିକ୍ ଆସିଡ୍ ଭଳି ଗୋଟେ ଖାଇବା ଆମ୍ଳର ମିଶ୍ରଣ। ଆହୁରି ମଧ୍ୟ ଆଣ୍ଟାସିଡ୍ ଭାବେ କାମ କରେ ଆଉ ସେ ଯୋଉ ସୋଡା ଆସିଡ୍ ନିଆଁ ଲିଭା ଯନ୍ତ୍ର ଥାଏ ସେଥିରେ ବି ଏଟା ବ୍ୟବହାର ହୁଏ। ଗରମ କଲେ କ'ଣ ହୁଏ? ଗରମ କଲେ ଏଥିରୁ CO2 ଗ୍ୟାସ୍ ବାହାରେ 2NaHCO3 ଇଜ୍ ଇକ୍ୱାଲ୍ସ ଟୁ Na2CO3 ପ୍ଲସ୍ H2O ପ୍ଲସ୍ CO2। ସେଇ CO2 ହିଁ କେକ୍ କି ପାଉରୁଟିକୁ ଫୁଲେବାରେ ସାହାଯ୍ୟ କରେ। ଓକେ, ଶେଷରେ ଧୋଇବା ସୋଡା, ୱାଶିଂ ସୋଡା। ଧୋଇବା ସୋଡା ହେଲା ସୋଡିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍ Na2CO3.10H2O। ଏଇ ଯୋଉ ଖାଇବା ସୋଡାକୁ ଗରମ કરે Na2CO3 ମିଳିଲା, ସେଇ Na2CO3 କୁ ପାଣି ସହ ମିଶେଇ ପୁଣି ସ୍ଫଟିକ ବା କ୍ରିଷ୍ଟାଲ ତିଆରି କଲେ ଧୋଇବା ସୋଡା ମିଳେ। ଏହାକୁ ପୁନଃସ୍ଫଟିକୀକରଣ କହନ୍ତି। ଏହାର ବ୍ୟବହାର କାଚ, ସାବୁନ, କାଗଜ ଶିଳ୍ପରେ ବ୍ୟବହାର ହୁଏ, ଘର ସଫାସୁତୁରା କାମରେ। ଆଉ ଗୋଟେ ବଡ଼ କାମ ହେଲା ଜଳର ସ୍ଥାୟୀ କଠିନତା ଦୂର କରିବା, ହାର୍ଡନେସ୍ ଅଫ୍ ୱାଟର କମେଇବା। ଏଠି ଗୋଟେ ଜିନିଷ ଦେଖିଲି, Ne2CO3 ପରେ ଗୋଟେ ଡଟ୍ ଦେଇ 10H2O ଲେଖା ହେଇଛି। ଏ ପଏଣ୍ଟ 10H2O ର ମାନେ କ'ଣ? ଏଟାକୁ କହନ୍ତି ସ୍ଫଟିକ ଜଳ, ୱାଟର ଅଫ୍ କ୍ରିଷ୍ଟାଲାଇଜେସନ। ବହୁତ ଲବଣ ଦେଖିବାକୁ ଶୁଖିଲା ଲାଗନ୍ତି, କିନ୍ତୁ ତାଙ୍କ କ୍ରିଷ୍ଟାଲ ତିଆରି ହେଲାବେଳେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ପାଣି ଅଣୁ ତା ଭିତରେ ଯୋଡ଼ି ହୋଇ ରହିଯାନ୍ତି। ଓହୋ, ଯେମିତି ନୀଳ ତୁତିଆ ବା କପର ସଲଫେଟ୍, ତାର ସଂକେତ CuSO4.5H2O। ଏଇ 0.5H2O ହେଲା ତାର ସ୍ଫଟିକ ଜଳ। ଯଦି ଆମେ ଏଇ ନୀଳ କ୍ରିଷ୍ଟାଲକୁ ଗରମ କରିବା, ସେ ପାଣିତକ ବାହାରିଯିବ ଆଉ ଧଳା ପାଉଡର CuSO4 ମିଳିବ। ଆଉ ସେ ଧଳା ପାଉଡରରେ ପାଣି ମିଶେଇଲେ ପୁଣି ନୀଳ ରଙ୍ଗ ଫେରି ଆସିବ। ଏଥିରୁ ଜଣାପଡ଼ୁଛି ଯେ ସ୍ଫଟିକ ଗଠନ ପାଇଁ ପାଣି ଦରକାର। ସେମିତି ଧୋଇବା ସୋଡାରେ 10ଟା ପାଣି ଅଣୁ ଆଉ ଜିପ୍ସମ୍ କ୍ୟାଲସିୟମ ସଲଫେଟ୍ 0.2H2O ରେ 2ଟା ପାଣି ଅଣୁ ଥାଏ। ଜିପ୍ସମରୁ ଆଉ ଗୋଟେ ଜିନିଷ ବି ତିଆରି ହୁଏ ନା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, POP। ହଁ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ POP। ତାର ସଂକେତ ହେଲା CaSO4.5H2O, ମାନେ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। ହେମି ମାନେ ଅଧା। ଏଟା ଜିପ୍ସମ୍ CaSO4.2H2O କୁ ଠିକ୍ 373 କେଲଭିନ୍ ବା 100 ଡିଗ୍ରୀ ସେଲସିୟସରେ ସାବଧାନ ହୋଇ ଗରମ କଲେ ମିଳେ। ଜିପ୍ସମ୍ ତାର 1.5ଟା ପାଣି ଅଣୁ 1.5H2O ହରେଇକି POP ତିଆରି କରେ। ଏଇଟା ବି ଧଳା ପାଉଡର। ହଁ, ଆଉ ଏହାର ଗୋଟେ ବଢ଼ିଆ ଗୁଣ ହେଲା ଏଥିରେ ପାଣି ମିଶେଇଲେ ଏହା ଖୁବ୍ ଶୀଘ୍ର ଜମାଟ ବାନ୍ଧି ପୁଣି କଠିନ ଜିପ୍ସମରେ ବଦଳିଯାଏ। CaSO4.5H2O ପ୍ଲସ୍ 1.5H2O ଇଜ୍ ଇକ୍ୱାଲ୍ ଟୁ CaSO4.2H2O। ସେଥିପାଇଁ ଏହାକୁ ଭଙ୍ଗା ହାଡ଼ ଯୋଡ଼ିବାରେ ପ୍ଲାଷ୍ଟର କରିବା ପାଇଁ ବ୍ୟବହାର କରନ୍ତି। ଏକଦମ ସେଇ ଗୁଣ ପାଇଁ। ଆହୁରି ମଧ୍ୟ ମୂର୍ତ୍ତି, ଖେଳଣା ତିଆରିରେ କାନ୍ଥ ବାଳକୁ ଚିକ୍କଣ କରିବା ପାଇଁ ଏହା ବ୍ୟବହାର ହୁଏ। କିନ୍ତୁ ଗୋଟେ କଥା ମନେ ରଖିବାକୁ ହବ। କ'ଣ? ଏହାକୁ ପବନ ନ ବାଜିବା ଭଳି, ମାନେ ଆର୍ଦ୍ରତା ପ୍ରତିରୋଧୀ ମଏଶ୍ଚର ପ୍ରୁଫ୍ ଡବାରେ ରଖିବା ଦରକାର। ନହେଲେ ପବନରୁ ପାଣି ଶୋଷି ନେଇ ଜମାଟ ବାନ୍ଧିଯିବ। ବାଃ, ତାହେଲେ ଆଜିର ଏଇ ଆଲୋଚନାରୁ ଅମ୍ଳ, କ୍ଷାରକ ଆଉ ଲବଣ ବିଷୟରେ ମୋ ଭାବନାରେ ଆମେ ବହୁତ କିଛି ଶିଖିଲେ। କେମିତି ଚିହ୍ନିବା, ତାଙ୍କର ମୁଖ୍ୟ ପ୍ରତିକ୍ରିୟାଗୁଡ଼ିକ କ'ଣ, ଯାହା ପରୀକ୍ଷା ପାଇଁ ବିଶେଷ ଜରୁରୀ, pH ସ୍କେଲ୍ କ'ଣ, ତାର ମହତ୍ତ୍ୱ, ଆମ ଜୀବନରେ ଏହାର ପ୍ରଭାବ, ଆଉ ଶେଷରେ ସାଧାରଣ ଲୁଣରୁ କେତେ ଗୁରୁତ୍ୱପୂର୍ଣ୍ଣ ଜିନିଷ ତିଆରି ହେଉଛି। ଆଶା କରୁଛି ଏ ମୂଳ ଧାରଣାଗୁଡ଼ିକ ଏବେ ପୁରା ସ୍ପଷ୍ଟ ହୋଇଯାଇଥିବ। ନିଶ୍ଚୟ। ଆଉ ଏସବୁ ଜାଣିଲା ପରେ ଗୋଟେ କଥା ଭାବିବା ଦରକାର। ଦେଖନ୍ତୁ, ଅମ୍ଳ ଆଉ କ୍ଷାରକ ଦୁଇଟା ପରସ୍ପରର ପୁରା ଉଲ୍ଟା, ଭାରି ପ୍ରତିକ୍ରିୟାଶୀଳ। କିନ୍ତୁ ଏମାନଙ୍କୁ ଠିକ୍ ଭାବରେ ନିୟନ୍ତ୍ରଣ ଭିତରେ ରଖି ବ୍ୟବହାର କଲେ ଆମେ ନିଜ ଶରୀରଠୁ ଆରମ୍ଭ କରି ବଡ଼ ବଡ଼ କଳକାରଖାନା ଯାଏଁ, ଏପରିକି ରୋଷେଇ ଘରେ ବି ଏମାନେ କେତେ ଜରୁରୀ। ଏ ଯୋଉ ପ୍ରଶମନୀକରଣ ହେଲା କିମ୍ବା pHକୁ ଠିକ୍ ଜାଗାରେ ରଖିବା ହେଲା, ଏସବୁ ଗୋଟେ ପ୍ରକାର ରାସାୟନିକ ସନ୍ତୁଳନ ବା ବାଲାନ୍ସ ରଖିବା କଥା। ଏଇଟା ଗୋଟେ ପ୍ରଶ୍ନ ମନକୁ ଆଣୁଛି, ଆମ ଚାରିପାଖ ଦୁନିଆରେ କେବଳ କେମିଷ୍ଟ୍ରିରେ ନୁହେଁ, ଆଉ କୋଉଠି ଏମିତି ଓଲଟା ଶକ୍ତି ବା ବିପରୀତ ଗୁଣ ଭିତରେ ସନ୍ତୁଳନ ରଖିବାଟା ଏତେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଉଛି? ଏ ବିଷୟରେ ଟିକେ ଭାବିଲେ ଭଲ ଲାଗିବ।